जुहार जय माँ समलई सम्बलपुरी न्यूज के आपण मानकु स्वागत करुछन। आज मुख्य न्यूज हला तो ठीक अच्छे चाहते ना मुझे भीख मांगी आउ थे मो संगे एमती लगे मैंने मुझे कुआड़े जी निहाती स्टूडियो छाड़देवी गीत छाड़देवी छाड़ी जो रास्ता थे से रास्ता को जी जदि मुझे भूल कर गुड़ धरी क्षमा मागे आमती कौन क्षमा मागे कहना ऑडियो कॉल मु करी ना कि गोटे मो विरोध फाट सृष्टि करछि मैडम जीव बोली से छाड़े कि नहीं तो मोर डाउट सेठू काली भी मुझे छाड़े कि नहीं कहीपर गले जना पड़ो ଆପଣ ଆସନ୍ତୁ ସାର୍ ଭଲ ସେ କଥାବାର୍ତ୍ତା କରିକି ଇଏ କରିକି ବେଶୀ ନେଇଯାଆନ୍ତୁ ବେଶ ଭଲ ହବ। ହଉ କାହିଁକି ନା ଯେଉଁ ତ ପ୍ରଥମେ ଆପଣ ନେଇକି ଆସିଥିଲେ ମତେ ସେମାନେ ନେଇକି ଆସି ନଥିଲେ ସେ ସିନା ରେକର୍ଡ କରିଦେଇକି ନଥିଲେ ତମକୁ ହେଲା ସମସ୍ତେ ସମସ୍ତଙ୍କ ଶୁଣନ୍ତୁ ସମସ୍ତେ ସମସ୍ତଙ୍କ ହିସାବରେ ହିଁ ଅଛନ୍ତି। ମୁଁ ତମକୁ କାଲି ବି କହିଥିଲି ଆଗରୁ ବି କହିଛି। ମୁଁ ଭାବିଲି ରୁମ୍ କୁ ଯିବା ଆରାମସେ ସେ ରୁମ୍ ଫୁମ୍ ବୁଝୁଛନ୍ତି ଶୋଇବି ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ ସେ ଗୋଟେ ଗୀତ ଗାଇକି ଆସିକି ହାଲିଆ ହାଲିଆ ଲାଗୁଥିଲା ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ ହେଲେ ମୁଁ କହୁଛି ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନା ମୁଁ ମନା କରୁଛି ଗୋଟେ ପୁଣି ଗୀତ ତୁ ନେଲୁ ଏତେ ଲୋଭ ତୋର ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ୍ ବାହାନା କରିକି ନାଇଁ ସାର୍ ଶୁଣନ୍ତୁ ସିଏ ମତେ ଯେମିତି ଆଫେକ୍ଟ କଲେ ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟୁଲିଆ କଥାବାର୍ତ୍ତା କରିବି ନା କଷ୍ଟୁଲିଆ ନାହିଁ ତମେ ବି ସେଠୁ ଆସିବ କେମିତି ସାର୍ ଏଠୁ ମୁଁ ଦେଖିବା ଚାହେଁ କଣ ଯିବି ମତେ ଯାଇତେ ପଡିବ ସାର୍ ମୁଁ କଣ ସବୁବେଳେ ରହିବି କି ରଖିବେ ଏବେ ତମକୁ ଛାଡିବେନି ଛାଡିବେନି ତାଙ୍କ କଥାରେ ନା ମୋ ଇଚ୍ଛା ମତେ ସୁବାସ ଭାଇ ନେଇଥିଲେ ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ଲିଙ୍ଗରାଜ ପାଖରୁ ସୁବାସ ଭାଇ ନେଇଥିଲେ ଏବେ ତାହେଲେ କଣ କରିବ ମୁଁ ତ ଏବେ ବାହାରିବି ମୁଁ ଯାଇକି ଫୋନ କରୁଛି ତାଙ୍କୁ ଦେଖିବା କଣ କହୁଛନ୍ତି ସାର୍ ମୋର ସବୁ ସେଠି ନାଇଟି ଫାଇଟି ସବୁ ନେଇଯିବି ଏବେ ନେଇଯିବି ମୁଁ ଏଠୁ ଏବେ ନେଇଯିବି ଯାହା ଅଛି ଖୋର୍ଦ୍ଧାରେ ତମର ସାର୍ ଭଲ ହବ ମୁଁ ନେଇଯିବି ଏବେ ଗଲା ବେଳକୁ ଆଉ ଶୁଣନ୍ତୁ ସାର୍ ମୁଁ ପଇସା ଟା ତାଙ୍କୁ ରଖିବା ପାଇଁ ଦେଇଛି ସେ ପଇସା ଗୁଡା ବି ନେଇ ଆସିବି ସାର୍ ପାଖରୁ କାହାଠୁ ସାର୍ ରାହୁଲକୁ ତମେ ମାଗିବ ନା ମୁଁ କଣ ମାଗିବି ମୁଁ ମାଗିକି ନେଇ ଆସିବି ସେ ଦେଇଦବ ମୁଁ ମାଗିବିନି ଶୁଣନ୍ତୁ ମୁଁ ଭାବୁଛୁ ରାହୁଲ ଆଉ ଜମା ଗୀତ ଫିତ ରଖିବାନି ସାର୍ ସେଇଟା ଶୁଣ ତମ ଉପରେ ଡିପେଣ୍ଡ କରେ ମୁଁ କହୁଛି ଶୁଣନ୍ତୁ ଆଉ ଗୀତ ଫିତ ରଖିବାନି ସାର୍ ଏଇ ସିମ୍ ଟା ଚେଞ୍ଜ କରିଦଉଛି ଆଉ ଯୋଉ ଗୋଟେ ନେକ୍ସଟ ଟାଇମ ସିମ୍ ଟା ଗୋଟେ ପକେଇବି ତ ଆପଣଙ୍କର ଆଉ ସୁଭାଷ ଭାଇଙ୍କର ଆଉ ହେଲା ଆମର ମାନେ ଇଏ କାହାର କହିଲେ ଆପଣଙ୍କୁ କୁଚକୁଚା ଚୁଟି ସାରଙ୍କର ସେ ଦି ଜଣଙ୍କ ନମ୍ବର ରଖିବେ ଆଉ ଦି ଜଣଙ୍କ ଭିତରେ ଯଦି ଆପଣ ମାନେ ଯଦି କାହାକୁ ନମ୍ବର ବାଣ୍ଟିଦେବେ ଆମେ ନମ୍ବର ଶୁଣନ୍ତୁ ଆମେ ଚାନ୍ସ ନାହିଁ ଆମେ ନମ୍ବର କାହାକୁ ବାଣ୍ଟିଥିଲୁ କହିଲ ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଶୁଣ ଆମେ କାହିଁକି ଚାହିଁଲୁ ଶୁଣ ଆମେ କାହିଁକି ଚାହିଁଲୁ ତମେ ଆସ ଗୋଟେ ଦିନ ରେଷ୍ଟ ନିଅ ଗୋଟେ ଦିନ ଶୁଅ ତାପରେ କରିବା ଆମେ କଣ ଗୋଟେ ଗୀତ ସେଦିନ କରିପାରିନଥାନ୍ତୁ ସାର୍ ଆଉ ଗୋଟେ କଥା ଶୁଣନ୍ତୁ ମାନେ କି ଯେ ମୁଁ ତ ସିମ୍ ନିହାତି ଚେଞ୍ଜ କରିଦେବି ସିମ୍ ଚେଞ୍ଜ କରିଦେବି ସାର୍ ଆଜି ଭିତରେ ଚେଞ୍ଜ ହେଇଯିବ ମୁଁ ସିଓର ପଇସା ଅଛି ଚେଞ୍ଜ କରିଦେବି କାହିଁକିନା ମୁଁ 200 ଟଙ୍କା ତାଙ୍କ ଘରେ ରଖିକି ଆସିଥିଲି ସେ ଯୋଉ ଝୁଲାରେ ସେ ଆଣିଦେଲେ ଆପଣ ମୁଁ ସିମ୍ ଟା ଚେଞ୍ଜ କରିଦେବି ଆଧାର କାର୍ଡ ତ ଅଛି ନମ୍ବର ପକେଇବି ଚେଞ୍ଜ କରିଦେବି ହେଲା ଚେଞ୍ଜ ହେଇଯିବ ଚେଞ୍ଜ ହେଇଗଲା ପରେ ରାହୁଲ ଭାଇ ଯେତେ ନମ୍ବର ମାଗିଲେ ଟୋଟାଲ ଆପଣ ଦେବେ ଆଉ ଯଦି ସାର୍ ଦେଲେ ମୁଁ ଆପଣଙ୍କୁ ଚାନ୍ସ ନାହିଁ ଶୁଣନ୍ତୁ ଆଉ କେମିତି ଦେବି ଯୋଉଠି ମୋ ସାଙ୍ଗରେ ସିଏ ଶୁଣନ୍ତୁ ଏତେ ସବୁ ମୁଁ କଲା ପରେ ସିଏ ବି ଚିହ୍ନି ପାଇଲେନି କଥା ବୁଝୁନ କି ମୁଁ ଭାବିଲି ରୁମକୁ ଯିବି ହାଲିଆ ମାଲିଆ ଟିକେ ଶୋଇବି ସକାଳେ ମୋ ରୁମ ଦେଖିବେ ସିଏ ତାଙ୍କ ଲାଭରେ ଅଛନ୍ତି ତ ମୁଁ କହିଛି କାଲି କହିନି ତମକୁ ମୁଁ କାଲି ଗଲାବେଳେ ବି କଣ କହିଛି ଏଇସବୁ ଚିଟିଂ କାହିଁ କଲ ଦେଖି ମତେ ଦେଖି ଦାନ୍ତ ସମସ୍ତଙ୍କ ବେପାରରେ ହିଁ ଅଛନ୍ତି ହେଲା ମତେ ଗୋଟେ କାମ କରୁଛୁ ଏତେ ପ୍ରଶଂସା ପାଉଛୁ ସେମାନେ ଆଜି କଲ୍ କରି କହୁଛନ୍ତି କି ତୁ ରାହୁଲ ସତରେ କଣ ତା ସହିତ ମାନେ ରାତି ଗୋଟେରେ ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ ତାଙ୍କ ସହିତ ରାତି ଗୋଟେରେ ... ୟାର ଅର୍ଥ କ'ଣ ମୋତେ କହିଲେ ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି ମୁଁ କ'ଣ ତାଙ୍କୁ ମାରି ଦେଇଥିଲି ଜଣଙ୍କର ଭଲ ଚାହିଁବା କ'ଣ ଖରାପ ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ କିଛି କରୁନାହାନ୍ତି ତ
ଦୟାକରି ଏଇ ଯୋଉ ରାତି ଗୋଟେରେ ଡଟରେ ମୁଁ କଣ କରିଛି ଭାଇ? ମୋର ଦୋଷ କଣ? ମୁଁ ମରିଗଲେ କଣ ଆପଣ ଖୁସି ହେବେ? ପୂର୍ବରୁ ପ୍ରଶଂସା ଏବେ ଅପମାନ। ଯଦି ସେ କେବେ ଫୋନ ଉଠାନ୍ତି ଆପଣ କଣ କହିବେ? ମୁଁ ମ୍ୟାଡାମ ଆଉ କଣ କହିବି? ଯଦି ଆପଣଙ୍କୁ ସେ ଦେଖା କରିବାକୁ ଆସନ୍ତି କିମ୍ବା ଫୋନ ଉଠାନ୍ତି ଆପଣ କଣ କହିବେ? ହଁ ଭୁଲ ତ ମାଗିବି, ଗୋଡ ତଳେ ତ ପଡିବି। ଯଦି କହିବି ଛଅ ସାପୁଡା ମତେ ମାର ବୋଲି କହିବି, ଆଉ କଣ କହିବି? ଯଦି କହିବି ତ ତଡ଼ି ଦିଅ, ପୁରା ଷ୍ଟୁଡିଓରୁ ତଡ଼ି ଦିଅ, ମୁଁ ତ ଆଉ ସେ ଇଏ କରିନି, ଯେମିତି ବି କମାଉଛି ସେମିତି ମାଗିବି। ଆଉ ମୁଁ କଣ କହିବି? କିନ୍ତୁ ସିଏ ତ ଖୁସି